ତେବେ ଦଶମନ୍ଧୁ, ଆପଣମାନେ ଜାଣିଥିବେ ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଛି ପୁଣି ଏକ ନୂଆ ମେଗା ଧାରାବାହିକ, ଏକ ନୂଆ ସିରିଏଲ୍ ଯାହାର ନାଁ ରହିଛି ଗୌରୀ। ଆଉ ଏହି ଗୌରୀ ସିରିଏଲ୍ ଆପଣମାନଙ୍କର ପ୍ରିୟ ନୀଳାକେ ପାତ୍ର ଲିଡ଼ରରେ ନଜର ଆସିବେ, ମାନେ ଆପଣମାନଙ୍କର ପୁରୁଣା ଏତି ପୁଣି ଥରେ ଆପଣମାନଙ୍କୁ ଦେଖିବାକୁ ମିଳିବେ। ତେବେ ଦଶମନ୍ଧୁ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା ନୀଳାକେ ପାତ୍ରଙ୍କ ସହିତ ଅନ୍ୟ କେଉଁ ଅଭିନେତା ଏବଂ ଅଭିନେତ୍ରୀମାନେ ଆପଣମାନଙ୍କୁ ଏହି ସିରିଏଲ୍ରେ ନଜର ଆସିବାକୁ ଯାଉଛନ୍ତି, ଆଉ ଆପଣମାନଙ୍କର ହିରୋ କିଏ ହେବ, ମାନେ ନୀଳାକେ ପାତ୍ରଙ୍କର ସହିତ କିଏ ଲିଡ଼ ରୋଲ୍ରେ ଅଛନ୍ତି ଜାଣିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି। ତେବେ ଦର୍ଶନ୍ତୁ, ବର୍ତ୍ତମାନ ସମୟରେ ତରଙ୍ଗ ଟିଭିରେ ଗୌରୀର ପ୍ରମୋଟିକୁ ରିଲିଜ୍ କରିଦେଇଛି, ଆଉ ଏ ପ୍ରମୋଟିକୁ ଦେଖି ଯାହା ଜଣାପଡ଼ୁଛି ଏହା ଏକ ହରର୍ ଡ୍ରାମା ଷ୍ଟୋରିକୁ ନେଇ ଆଧାରିତ, ଏକ ୟୁନିକ୍ ଷ୍ଟୋରି ଏବଂ ୟୁନିକ୍ କନ୍ସେପ୍ଟ ସହିତ ଆପଣମାନେ ଦେଖିବାକୁ ପାଇବେ ଗୌରୀ ସିରିଏଲ। ଆଉ ଏହି ଗୌରୀ ସିରିଏଲ ଲିଡ଼ରରେ ଆପଣମାନେ ଦେଖିବାକୁ ମିଳିବେ ଆଶୁତୋଷ ତ୍ରିପାଠୀ। ଆଶୁତୋଷ ତ୍ରିପାଠୀ ସିନ୍ଦୁର ଅଧିକାର ସିରିଏଲରେ ଆପଣମାନେ ତାଙ୍କୁ ଆଦ୍ୟ ଭୂମିକାରେ ଦେଖିବାକୁ ପାଇଥିଲେ, ଆଉ ତାଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ଆଉ ଅନ୍ୟପଟେ ନୀଲି ମହାତି ମଧ୍ୟ ଆପଣମାନଙ୍କୁ ଏ ସିରିଏଲରେ ଏକ କ୍ୟାରେକ୍ଟର ଭାବରେ ଦେଖିବାକୁ ମିଳିବେ। ତେବେ ଦର୍ଶନ୍ତୁ, ଆପଣମାନଙ୍କୁ ଆଶୁତୋଷ ତ୍ରିପାଠୀ ଏବଂ ନୀଳାକେ ପାତ୍ରଙ୍କ ଯୋଡ଼ିଟି କିପରି ଲାଗୁଛି ତାହା ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାଇବାଟା ବିଲକୁଲ ବି ଭୁଲିବେ। ଆଉ ଦର୍ଶନ୍ତୁ, ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବେନି। ଏହିପରି ଓଡ଼ିଆ ସମ୍ବନ୍ଧୀୟ ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ଓଡ଼ିଆ ସିରିଏଲ୍ ଦୁନିଆ ସିନ୍ଦୁର ଅଧିକାର ସିରିଏଲ୍ ସହିତ ଅନ୍ୟ ସମସ୍ତ ସିରିଏଲ୍ର ଟିକନିକ୍ ଅପଡ଼େଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।